ଉପରେ ଲହଡ଼ି ମାଡ଼ୁଛି ନର୍ଦ୍ଦମା ପାଣି। ନା ଅଛି ଡ୍ରେନ୍, ନା ଅଛି ପାଣି ନିଷ୍କାସନର ସୁବିଧା। ବର୍ଷ ତମାମ କାଦୁଅ ପଙ୍କ ଭରା ରାସ୍ତାରେ ଯାତାୟତ କରୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଉପାନ୍ତ ବାବେବିର ଗାଁର ତଳପଡ଼ା ମୁଖ୍ୟ ରାସ୍ତାର। ରାସ୍ତାର ଦୁଇପଟେ ଡ୍ରେନ୍ ନଥିବାରୁ ନର୍ଦ୍ଦମା ପାଣି ଅନବରତ ରାସ୍ତାରେ ବୋହୁଛି। ଦୁର୍ଗନ୍ଧ ଭରା ପରିବେଶ ସାଙ୍ଗକୁ ପଙ୍କ କାଦୁଅ ପାଣି ଦେଇ ଯାତାୟତ କରୁଛନ୍ତି ଲୋକେ। ରାସ୍ତା ଯେନ୍ତା ହେଇଗଲାନ ଯେ ଆଠେ ଟ୍ରେନ୍ ଚାଲିଛେ ସବୁବେଳେ, ରାସ୍ତା ବହୁତ ମାନେ ସୁବିଧା ନାଇଁ ନା। ରାସ୍ତା ସବୁ ହିଟି ହିଟା ପଡ଼ୁଛୁ, ମୁଇଁ ବି ହିଟି ପଲି ଚାଷ ବେଲେ ଆଜ୍ଞା ହେନ୍ତି ତ ତରା ତରା ଯେନ୍ତା ପା ମାଡ଼ି ହେବା କି ବାସି ବାସି କରି ଯାଉଛୁ, ଆଉ ବାକି ତ ବହୁତ ଖରାପ। ରାସ୍ତାରେ ଯେତେ ପେନ୍ ୱାଟର୍ ସପ୍ଲାଇ ହେଇଥିଲା, ୱାଟର୍ ସପ୍ଲାଇରେ ଯେତେ ଦିଆ ହେଇଛେ ସବୁ ତ ପେନ୍ ନେଇ ବାରବାର ପ୍ରାୟ କରି, ଆଉ ଯେତେ ଜାଗା ବାହାରିଛେ ସେ ଜାଗାରେ ବି ଟିକେ କମ୍ ବାହାରୁଛେ ପେନ୍, ଆଉ ବେଶୀ କରି ଫାଟି ଫାଟି ହେଇଛେ ୱାଟର୍ ସପ୍ଲାଇ ପାଇପ୍। ଆଉ ରାସ୍ତାରେ ତ ପେନ୍ ଚାଲୁଛେ ଦେଖୁଛ, ଯେତେ ଚାଲିଛେ ଯେ ରାସ୍ତାରେ କିଏ ଗୋଟେ ଚାଲିନି ପାରବାର, ବାଇକ୍ ଗୋଟେ ଚାଲିନି ହେବାର କିଛି ନାହିଁ। ଆଉ ରାସ୍ତା ଗୋଟେ ନିର୍ମାଣ ହେବା କାଜେ ଦରକାର ଅଛେ, ଆଉ ଡ୍ରେନ୍ ଦୁଇଟା ଦରକାର ଅଛେ। ପଦ୍ମନା ପଟେଲ ରାସ୍ତାନେ ଚାଲିନି ହେବା, ଆର୍ ଦୁଇ ସାଇଡ୍ ଆମକେ ଡ୍ରେନ୍ ଦରକାର ହେ। ଆଉ ଯେତେ ବୁଢ଼ା ବୁଢ଼ୀ ମାନେ ବି ଯାଉଛନ୍, ସବୁ ହିଟି ହୁଟା ପଡ଼ୁଛନ୍, ପାନ୍ ସବୁବେଳେ ଏକା ଆଠେକ ପାନ୍ ଚାଲିଛେ। ଆର୍ ଏଥିର୍ଲାଗି ଆମେ ବହୁତ କୋସିସ୍ କରୁଛୁ ବି କେନ୍ ନେଇ ବୁଝବାର ଏଜ୍ ପତେ ବି, ଯେନ୍ତା କରିବି ଆମର ଏ ପାନ୍ କେ ନେଲେ ବନ୍ଦ କରିଦିଅନ୍। ଏହି ଉପାନ୍ତ ବାବେବିର ଗାଁ ତଳପଡ଼ା ମୁଖ୍ୟ ରାସ୍ତାରେ ଅନେକ ସ୍ଥାନରେ ଗ୍ରାମ୍ୟ ଜଳ ଯୋଗାଣର ପାଇପ୍ ମଧ୍ୟ ଫାଟିଯିବାରୁ ପାଣି ରାସ୍ତାରେ ବୋହୁଛି। ଏହି ରାସ୍ତାରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ମାସରେ ରାସ୍ତା ପାଣି ଘରକୁ ପଶିଥାଏ ଏବଂ ରାସ୍ତାରେ ଅନବରତ ପାଣି ଜମି ରହିବାରୁ ତଳପଡ଼ାବାସୀ ଦୁର୍ଗନ୍ଧ ଭରା ପରିବେଶ ଭୋଗୁଛନ୍ତି। ନିର୍ବାଚନ ସମୟରେ ଏହି ଗାଁକୁ ନେତା ଆସନ୍ତି ଏବଂ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ କଥା ଦିଅନ୍ତି, ତେବେ ପରେ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଯଦି ସେଭଳିଆ ସମସ୍ୟା ଅଛି ନିଶ୍ଚିତ ଭାବେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କର କନ୍ସର୍ନ ପିଓ ଏବଂ ସରପଞ୍ଚକୁ ନିଶ୍ଚିତ ଭାବେ ନିର୍ଦ୍ଦେଶ। ଉପାନ୍ତ ବାବେବିର ଗାଁ ତଳପଡ଼ାରେ ବର୍ଷ ବର୍ଷ ଧରି ଡ୍ରେନେଜ୍ ସମସ୍ୟା ଲାଗି ରହିଛି, ହେଲେ ସ୍ଥାନୀୟ ପ୍ରଶାସନ କାହିଁକି ଚୁପ୍ ବସିଛି? ଲୋକେ ଆଉ କେତେ ବର୍ଷ ପଙ୍କ କାଦୁଅ ଦେଇ ଯାତାୟତ କରିବେ? କେବେ ଏହି ସମସ୍ୟା ଉପରେ ପ୍ରଶାସନର ନଜର ପଡ଼ୁଛି ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।